ଅଫେରା ରାଇ ଯୋଗୁଁ ଚାଲିଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିଆନ ଅଭିନେତା ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କୁ ହରାଇ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା, ପିଣ୍ଟୁ ନନ୍ଦଙ୍କ ମୁହଁରେ ନିଆଁ ଦେଇ ନ ପାରନ୍ତି ବଡ଼ ପୁଅ। ହଁ, ଏଭଳି ଏକ ଚାଞ୍ଚଲ୍ୟ ଖବର ଏବେ ଶୁଣିବାକୁ ମିଳୁଛି। ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର କାଲି ଭୁବନେଶ୍ୱର ଆସିଥିଲା ଏବଂ ଭୁବନେଶ୍ୱର କିମ୍ସରେ ଏବେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ଏହା ପରେ ପରେ ନିଜର ଗାଁ ଘର ଜଗତସିଂହପୁରକୁ ଯିବା ପରେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯାଇ ସେଠାରେ ହିଁ ପୋଡ଼ାଯିବ। ତେବେ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ନିଆଯାଇ ପୋଡ଼ାଯିବ ଏବଂ ଏଥିମଧ୍ୟରେ ଗୋଟିଏ ବଡ଼ ଖବର ଆସିଛି ଯେ ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅର ଆଜି ଅଛି ଏକ୍ଜାମ୍, ଏବଂ ଯାହାକୁ ଏକ୍ଜାମ୍ ଦେଇ ପିଣ୍ଟୁ ନନ୍ଦଙ୍କ ପାଖକୁ ଆସିବେ କି ନାହିଁ ଏପର୍ଯ୍ୟନ୍ତ ସଠିକ୍ ହୋଇନାହିଁ। ତେବେ ପିଣ୍ଟୁ ନନ୍ଦଙ୍କ ସାନ ପୁଅ ହୁଏତ ଦେଇପାରନ୍ତି ପିଣ୍ଟୁ ନନ୍ଦଙ୍କ ମୁହଁରେ ନିଆଁ। ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ଙ୍କର ଅଛି ଚାଲିଛି ମାଟ୍ରିକ ଏକ୍ଜାମ୍, ଏବଂ ମାଟ୍ରିକ ଏକ୍ଜାମ୍ ଦେଇ ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ଆସିପାରନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯଦିଓ ବଡ଼ ପୁଅ ନ ଆସିଲେ, ତେବେ ସାନ ପୁଅ ହିଁ ଦେଇପାରନ୍ତି ପିଣ୍ଟୁ ନନ୍ଦଙ୍କ ମୁହଁରେ ନିଆଁ। ତେବେ ବଡ଼ ପୁଅ ଏପର୍ଯ୍ୟନ୍ତ ଆସିବ କି ନ ଆସିବ ତାହା ଠିକ୍ ହୋଇନାହିଁ। ବାପା ଶବ୍ଦର ଅର୍ଥ ବାର ଅର୍ଥ ବାୟୁ, ପାର ଅର୍ଥ ପାତାଳ। ବାୟୁଠାରୁ ପାତାଳ ପର୍ଯ୍ୟନ୍ତ ଯିଏ ସମସ୍ତ ଦୁଃଖକୁ ଛାତିରେ ଚାପି ରଖି ସେ ପୁଅକୁ ବଡ଼ କରି ମଣିଷ କରିଥାଏ ତାହାର ଅର୍ଥ ହେଉଛି ବାପା। ତେଣୁ ବାପାଙ୍କ ଶେଷ ମୁହୂର୍ତ୍ତରେ କ'ଣ ପୁଅ ଘରକୁ ସତରେ ମିଳିବନି ବାପାଙ୍କୁ ଦେଖିବାକୁ ସୁଯୋଗ, ନା ପୁଅ ଏକ୍ଜାମରେ ବ୍ୟସ୍ତ ରହିଯିବ ତାହା ରହିଲା ଦେଖିବାର। ତେବେ ପିଣ୍ଟୁ ନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ସତ, କିନ୍ତୁ ପିଣ୍ଟୁ ନନ୍ଦ ବଞ୍ଚିଲେ ନାହିଁ। ତେବେ ପିଣ୍ଟୁ ନନ୍ଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ନିଶ୍ଚୟ ପ୍ରାର୍ଥନା କରନ୍ତୁ। Thank you.